आपण केबे भाबिछंती कि नाग पंचमी दिन घरे नाग देवतांको पूजा काहींकी कराଯାए? काहींकी एही दिनकू नाग देवतांको पाई एते पवित्र बोली मने कराଯାए? एवं सबुठारु बड़ कथा, एही दिन एमिति केउ सातटी काम अछि जहाकू आम परंपरा रे एड़ाइबाकू कुहाଯାए। कुहाଯାए नागपंचमी केवल एक पूजार दिन नुहे, ଏହା ହେଉଛି ପ୍ରକୃତି, ଜୀବଜଗତ ଏବଂ ନାଗ ଦେବତାଙ୍କ ପ୍ରତି ସମ୍ମାନ ପ୍ରକାଶ କରିବାର ଏକ ପବିତ୍ର ଅବସର। 2026 ମସିହାରେ ନାଗପଞ୍ଚମୀ 17 ଅଗଷ୍ଟ ସୋମବାର ଦିନ ପାଳନ କରାଯିବ। ଏହା ଶ୍ରାବଣ ମାସର ଶୁକ୍ଳ ପକ୍ଷ ପଞ୍ଚମୀ ତିଥି। ତେଣୁ ଆଜିର ଏହି ଭିଡ଼ିଓ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, କାରଣ ଶେଷରେ ଆମେ କହିବୁ ନାଗପଞ୍ଚମୀ ଦିନ କେଉଁ ସରଳ ଉପାୟ କରି ଭକ୍ତିର ସହିତ ନାଗ ଦେବତାଙ୍କୁ ସ୍ମରଣ କରିପାରିବେ। ଆସନ୍ତୁ ଏବେ ଜାଣିବା ନାଗପଞ୍ଚମୀର ମହତ୍ତ୍ୱ। ହିନ୍ଦୁ ପରମ୍ପରାରେ ନାଗମାନଙ୍କୁ ଦେବତାଙ୍କ ସହିତ ସମ୍ପର୍କିତ ଏକ ପବିତ୍ର ପ୍ରତୀକ ଭାବରେ ମାନାଯାଏ। ଭଗବାନ ଶିବଙ୍କ ଗଳାରେ ନାଗଙ୍କୁ ଦେଖିବାକୁ ମିଳେ। ଭଗବାନ ବିଷ୍ଣୁ ଶେଷ ନାଗଙ୍କ ଉପରେ ଶୟନ କରନ୍ତି ବୋଲି ପୌରାଣିକ ପରମ୍ପରାରେ ବର୍ଣ୍ଣନା ରହିଛି। ସେଥିପାଇଁ ନାଗ କେବଳ ଏକ ସାଧାରଣ ସରୀସୃପ ନୁହେଁ, ଧାର୍ମିକ ପରମ୍ପରାରେ ଏହାର ଏକ ପ୍ରତ୍ୟେକ ବିଶେଷ ପ୍ରତୀକାତ୍ମକ ସ୍ଥାନ ରହିଛି। ନାଗପଞ୍ଚମୀ ଦିନ ନାଗଦେବତାଙ୍କୁ ସ୍ମରଣ କରି ପରିବାରର ସୁଖ, ଶାନ୍ତି, ସୁରକ୍ଷା ଏବଂ ମଙ୍ଗଳ ପାଇଁ ପ୍ରାର୍ଥନା କରାଯାଏ। କିନ୍ତୁ ଏହି ଦିନ କିଛି କାମକୁ ଏଡ଼ାଇବାର ପରମ୍ପରା ମଧ୍ୟ ରହିଛି। ଚାଲନ୍ତୁ ଜାଣିବା ସେହି 7ଟି କାମ ବିଷୟରେ। ପ୍ରଥମ କାମ, ସାପକୁ କ୍ଷତି କରନ୍ତୁ ନାହିଁ। ନାଗପଞ୍ଚମୀ ଦିନ ସବୁଠାରୁ ପ୍ରଥମ କଥା ମନେ ରଖନ୍ତୁ, କୌଣସି ସାପକୁ କ୍ଷତି କରନ୍ତୁ ନାହିଁ। ଆମ ପରମ୍ପରାରେ ନାଗଦେବତାଙ୍କୁ ସମ୍ମାନ କରିବାର ଅର୍ଥ ହେଉଛି ଜୀବଜଗତ ପ୍ରତି ମଧ୍ୟ ସମ୍ମାନ ରଖିବା। ଯଦି ଘର ପାଖରେ କିମ୍ବା ଗାଁରେ କୌଣସି ସାପ ଦେଖାଯାଏ, ତାକୁ ମାରିବା କିମ୍ବା ଧରିବାକୁ ଚେଷ୍ଟା କରନ୍ତୁ ନାହିଁ। ନିଜେ ଦୂରରେ ରୁହନ୍ତୁ ଏବଂ ପ୍ରଶିକ୍ଷିତ ସ୍ନେକ୍ ରେସ୍କ୍ୟୁଅର କିମ୍ବା ସ୍ଥାନୀୟ ବନ ବିଭାଗର ସହାୟତା ନିଅନ୍ତୁ। ଭକ୍ତି ସହିତ ସୁରକ୍ଷା ମଧ୍ୟ ଜରୁରୀ। ଦ୍ୱିତୀୟ କାମ, ଜୀବନ୍ତ ସାପକୁ କ୍ଷୀର ପିଆଇବାକୁ ଚେଷ୍ଟା କରନ୍ତୁ ନାହିଁ। ନାଗପଞ୍ଚମୀରେ କ୍ଷୀର ଅର୍ପଣ କରିବାର ପରମ୍ପରା ବିଷୟରେ ଅନେକ ସ୍ଥାନରେ ଶୁଣିବାକୁ ମିଳେ, କିନ୍ତୁ ଏଠାରେ ଗୋଟିଏ କଥା ବୁଝିବା ମଧ୍ୟ ଦରକାର। ଜୀବନ୍ତ ସାପକୁ ଜୋର କରି କ୍ଷୀର ପିଆଇବା ଠିକ୍ ନୁହେଁ। ସାପ ମଣିଷ ପରି କ୍ଷୀର ଖାଇବା ପାଇଁ ତିଆରି ହୋଇନାହିଁ। ତେଣୁ ଭକ୍ତି ନାମରେ କୌଣସି ଜୀବକୁ କଷ୍ଟ ଦିଅନ୍ତୁ ନାହିଁ। ପ୍ରତୀକାତ୍ମକ ଭାବରେ ନାଗଦେବତାଙ୍କ ଚିତ୍ର କିମ୍ବା ପ୍ରତିମା ସମ୍ମୁଖରେ ପୂଜା କରିବା ଏବଂ ପ୍ରାର୍ଥନା କରିବା ଅଧିକ ସୁରକ୍ଷିତ ଉପାୟ। ତୃତୀୟ କାମ, ଘରେ ଝଗଡ଼ା କରନ୍ତୁ ନାହିଁ। ନାଗପଞ୍ଚମୀ ଏକ ପବିତ୍ର ଦିନ। ଏହି ଦିନ ଘରେ ଶାନ୍ତି ରଖିବାକୁ ପରମ୍ପରାରେ ଗୁରୁତ୍ୱ ଦିଆଯାଏ। ତେଣୁ ଛୋଟ କଥାକୁ ନେଇ ଝଗଡ଼ା କରିବା, କାହାକୁ ଅପମାନ କରିବା, ଗାଳି ଦେବା କିମ୍ବା ଅନାବଶ୍ୟକ କ୍ରୋଧ କରିବାରୁ ଦୂରରେ ରହିବା। ଭାବନ୍ତୁ, ଯେଉଁଦିନ ଆମେ ଦେବତାଙ୍କୁ ଶାନ୍ତି ପାଇଁ ପ୍ରାର୍ଥନା କରୁଛୁ, ସେହିଦିନ ଯଦି ଆମେ ନିଜ ଘରେ ଅଶାନ୍ତି ସୃଷ୍ଟି କରିବା, ତେବେ ଏହି ପୂଜାର ମୂଳ ଭାବନା ହିଁ ହରାଇଯିବ। ତେଣୁ ଏହି ଦିନ ଘରେ ପ୍ରେମ, ଶାନ୍ତି ଏବଂ ଭକ୍ତିର ପରିବେଶ ରଖନ୍ତୁ। ଚତୁର୍ଥ କାମ, ମିଛ କହିବା ଓ କାହାକୁ ଠକିବାରୁ ଦୂରରେ ରୁହନ୍ତୁ। ପୂଜା କେବଳ ଦୀପ ଜଳାଇବାର ନାମ ନୁହେଁ, ପୂଜାର ଅର୍ଥ ହେଉଛି ମନକୁ ମଧ୍ୟ ପବିତ୍ର କରିବା। ତେଣୁ ଏହି ଦିନ କାହାକୁ ଠକିବା, ମିଛ କହିବା, ଅନ୍ୟର ଅଧିକାର ନେବା କିମ୍ବା କାହାରି ମନରେ କଷ୍ଟ ଦେବାରୁ ଦୂରରେ ରହିବା ଭଲ। ଯଦି କାହା ସହିତ ମନମାଳିନ୍ୟ ଅଛି, ତେବେ ଏହି ପବିତ୍ର ଦିନରେ ତାଙ୍କୁ କ୍ଷମା କରିବାର ଚେଷ୍ଟା କରନ୍ତୁ। କାରଣ ଅନ୍ୟକୁ କ୍ଷମା କରିବା ମଧ୍ୟ ଏକ ପ୍ରକାର ଆଧ୍ୟାତ୍ମିକ ଶାନ୍ତି।
ପଞ୍ଚମ କାମ, ପୂଜା ସ୍ଥାନକୁ ଅପରିଷ୍କାର ରଖନ୍ତୁ ନାହିଁ। ନାଗ ପଞ୍ଚମୀ ଦିନ ସକାଳୁ ଉଠି ଘର ସଫା କରନ୍ତୁ, ବିଶେଷ କରି ପୂଜା ସ୍ଥାନକୁ ପରିଷ୍କାର ରଖନ୍ତୁ। ତାପରେ ଦୀପ ଜଳାଇ ଭଗବାନ ଶିବ, ନାଗ ଦେବତା ଏବଂ ନିଜ ଇଷ୍ଟ ଦେବତାଙ୍କୁ ସ୍ମରଣ କରନ୍ତୁ। ପୂଜାରେ ଦେଖାଦେଖାଣି ଠାରୁ ଶ୍ରଦ୍ଧା ଅଧିକ ଜରୁରୀ। ଘରର ବଡ଼ ହେଉ କି ଛୋଟ, ପୂଜା ସାମଗ୍ରୀ ଅଧିକ ହେଉ କି କମ୍, ମନରେ ଭକ୍ତି ଥିଲେ ସେହି ପୂଜାର ମୂଲ୍ୟ ଅଧିକ ହୋଇଯାଏ। ଷଷ୍ଠ କାମ, ଅନ୍ୟ ଜୀବଜନ୍ତୁକୁ ଅନାବଶ୍ୟକ କଷ୍ଟ ଦିଅନ୍ତୁ ନାହିଁ। ନାଗ ପଞ୍ଚମୀର ଏକ ବଡ଼ ସନ୍ଦେଶ ହେଉଛି ପ୍ରକୃତି ପ୍ରତି ସମ୍ମାନ। ତେଣୁ କେବଳ ସାପ ନୁହେଁ, ପକ୍ଷୀ, ପଶୁ ଏବଂ ଅନ୍ୟ ଜୀବଜନ୍ତୁଙ୍କ ପ୍ରତି ମଧ୍ୟ ଦୟା ରଖନ୍ତୁ। ଏହି ଦିନ ଯଦି ସମ୍ଭବ କୌଣସି ଭୋକିଲା ଲୋକଙ୍କୁ ଖାଦ୍ୟ ଦିଅନ୍ତୁ, ପକ୍ଷୀମାନଙ୍କ ପାଇଁ ପାଣି ରଖନ୍ତୁ ଏବଂ ନିଜ ପରିବେଶକୁ ମଧ୍ୟ ସଫା ରଖନ୍ତୁ। ଏହି ଛୋଟ ଛୋଟ କାମ ମଧ୍ୟ ଆମର ମାନବିକତାକୁ ପ୍ରକାଶ କରେ। ସପ୍ତମ କାମ, କେବଳ ଭୟରେ ପୂଜା କରନ୍ତୁ ନାହିଁ। ଏହା ସବୁଠାରୁ ଜରୁରୀ କଥା। ନାଗ ପଞ୍ଚମୀ ଦିନ ଅନେକ ଲୋକ ଭୟରେ ପୂଜା କରନ୍ତି। ଏହା ନ କଲେ ଅମଙ୍ଗଳ ହେବ, ସେହି କାମ ନ କଲେ ନାଗଦୋଷ ହେବ। ଏଭଳି ଭୟ ସୃଷ୍ଟି କରିବା ଠାରୁ ଭକ୍ତି ଓ ସଚେତନତା ଅଧିକ ଜରୁରୀ। ଧାର୍ମିକ ପରମ୍ପରାକୁ ଶ୍ରଦ୍ଧାର ସହିତ ପାଳନ କରନ୍ତୁ, କିନ୍ତୁ ଅନ୍ଧବିଶ୍ୱାସରେ କୌଣସି ବିପଜ୍ଜନକ କାମ କରନ୍ତୁ ନାହିଁ। ଭକ୍ତିର ଅର୍ଥ ଭୟ ନୁହେଁ, ଭକ୍ତିର ଅର୍ଥ ହେଉଛି ବିଶ୍ୱାସ, ଶ୍ରଦ୍ଧା ଏବଂ ଭଲ କର୍ମ। ଏବେ ଜାଣନ୍ତୁ ନାଗ ପଞ୍ଚମୀ ଦିନ କ'ଣ କରିପାରିବେ। ସକାଳୁ ଶୀଘ୍ର ଉଠନ୍ତୁ, ସ୍ନାନ କରି ପରିଷ୍କାର ବସ୍ତ୍ର ପିନ୍ଧନ୍ତୁ, ଘରର ପୂଜା ସ୍ଥାନକୁ ସଫା ରଖନ୍ତୁ, ଦୀପ ଜଳାନ୍ତୁ, ଭଗବାନ ଶିବଙ୍କୁ ସ୍ମରଣ କରନ୍ତୁ, ନାଗଦେବତାଙ୍କୁ ମନେ ପକାଇ ପରିବାରର ସୁଖ ଶାନ୍ତି ପାଇଁ ପ୍ରାର୍ଥନା କରନ୍ତୁ। କେହି ଚାହିଁଲେ ନିଜ ପରିବାରର ପରମ୍ପରା ଓ ପୁରୋହିତଙ୍କ ପରାମର୍ଶ ଅନୁଯାୟୀ ପୂଜାବିଧି ମଧ୍ୟ କରିପାରନ୍ତି। ନାଗ ପଞ୍ଚମୀରେ ପୂଜା କରାଯାଉଥିବା ନାଗଦେବତାଙ୍କ ମଧ୍ୟରେ ଅନନ୍ତ, ବାସୁକି, ଶେଷ, ପଦ୍ମ, କମଳ, କର୍କଟକ, ଅଶ୍ୱତର, ଧୃତରାଷ୍ଟ୍ର, ଶଙ୍ଖପାଳ, କାଳିୟ, ତକ୍ଷକ ଓ ପିଙ୍ଗଳ ଭଳି ନାମ ପରମ୍ପରାରେ ଉଲ୍ଲେଖ ହୁଏ। ଏହି ଦିନ ସବୁଠାରୁ ବଡ଼ ଶିକ୍ଷା। ନାଗପଞ୍ଚମୀ କେବଳ ନାଗଙ୍କ ପୂଜାର ପର୍ବ ନୁହେଁ, ଏହା ଆମକୁ ମନେ ପକାଇ ଦିଏ ଯେ ମଣିଷ ଏକା ନୁହେଁ। ପ୍ରକୃତିର ପ୍ରତ୍ୟେକ ଜୀବ ଏହି ପୃଥିବୀର ଅଂଶ। ସାପକୁ ଦେଖି ଭୟ ଲାଗିପାରେ, କିନ୍ତୁ ଭୟ ହେଲେ ମଧ୍ୟ ତାକୁ ମାରିଦେବା ସମାଧାନ ନୁହେଁ। ସୁରକ୍ଷିତ ଭାବରେ ମଣିଷ ଓ ସାପ ଦୁହେଁ ନିଜ ନିଜ ସ୍ଥାନରେ ରହିପାରନ୍ତି। ତେଣୁ ଏହି ନାଗ ପଞ୍ଚମୀରେ ଆମେ ଗୋଟିଏ ସଂକଳ୍ପ ନେବା, ପ୍ରକୃତିକୁ ସମ୍ମାନ କରିବା, ଜୀବଜନ୍ତୁଙ୍କୁ ଅନାବଶ୍ୟକ କଷ୍ଟ ନ ଦେବା ଏବଂ ଭକ୍ତିକୁ ଭୟ ନୁହେଁ ଭଲ କର୍ମ ସହିତ ଯୋଡ଼ିବା। ଶେଷରେ ଏହି କଥା ମନେ ରଖନ୍ତୁ, ନାଗପଞ୍ଚମୀ ଦିନ ସାପକୁ କ୍ଷତି କରନ୍ତୁ ନାହିଁ, ଜୀବନ୍ତ ସାପକୁ କ୍ଷୀର ପିଆଇବାକୁ ଚେଷ୍ଟା କରନ୍ତୁ ନାହିଁ, ଘରେ ଝଗଡ଼ା ଓ ଅଶାନ୍ତିରୁ ଦୂରରେ ରୁହନ୍ତୁ, ମିଛ ଠକାଇ ଓ ଅନ୍ୟାୟରୁ ଦୂରରେ ରୁହନ୍ତୁ। ପୂଜା ସ୍ଥାନ ଓ ଘରକୁ ପରିଷ୍କାର ରଖନ୍ତୁ, ଜୀବଜନ୍ତୁଙ୍କ ପ୍ରତି ଦୟା ରଖନ୍ତୁ, ଅନ୍ଧବିଶ୍ୱାସ ନୁହେଁ, ଶ୍ରଦ୍ଧା ଓ ସଚେତନତା ସହିତ ପର୍ବ ପାଳନ କରନ୍ତୁ। ନାଗପଞ୍ଚମୀର ଏହି ପବିତ୍ର ଦିନରେ ଭଗବାନ ଶିବ ଓ ନାଗଦେବତାଙ୍କ କୃପା ସମସ୍ତଙ୍କ ଉପରେ ରହୁ। ଆପଣଙ୍କ ଘରେ ସୁଖ, ଶାନ୍ତି ଓ ସମୃଦ୍ଧି ରହୁ। ହର ହର ମହାଦେବ। ଓମ୍ ନମଃ ଶିବାୟ। ଯଦି ଆପଣଙ୍କୁ ଏଭଳି ଧାର୍ମିକ ଓ ପୌରାଣିକ ଓ ଆଧ୍ୟାତ୍ମିକ ତଥ୍ୟ ଭଲ ଲାଗୁଛି, ତେବେ ରାଧାରାନୀ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ ଏବଂ ନିଜ ପରିବାର ଓ ବନ୍ଧୁମାନଙ୍କ ସହିତ ସେୟାର କରନ୍ତୁ। ଜୟ ମହାଦେବ।